ଦାଶରଥି ଗମାଙ୍ଗ। ମାନସ ପୁରୀ ବାଚସ୍ପତି ମହୋଦୟ, ଆପଣଙ୍କୁ ଧନ୍ୟବାଦ। ମୋର ଗଜପତି ଜିଲ୍ଲାରେ ବିଗତ ମାନ୍ଥା ଫାଇଲିଂ ସବୁ ହେଇଥିଲା। ଗଜପତି ଜିଲ୍ଲାକୁ ଆମର ବରିଷ୍ଠ ଆଇନ ମନ୍ତ୍ରୀ ମଧ୍ୟ ପରିଦର୍ଶନ କରିଥିଲେ। ବହୁତ କ୍ଷୟକ୍ଷତି ହେଇଛି। ରୋଡ଼ ରାସ୍ତା ଲ୍ୟାଣ୍ଡସ୍ଲାଇଡ଼ ସବୁ ହେଇଛି, ବ୍ରିଜ୍ ସବୁ ଯାର ଭାଙ୍ଗି ଭୁଷୁଳିକିରି ପଡ଼ିଛି। ଆର୍ ଡି ରାସ୍ତା ହଉ, ବ୍ଲକ ରାସ୍ତା ହଉ, ପଞ୍ଚାୟତ ରାସ୍ତା ହଉ, ସବୁ ମ୍ୟାଡ଼ାମ୍ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ନିଜେ ଆଇନ ମନ୍ତ୍ରୀ ଯାଇଛନ୍ତି। ତ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତରଫରୁ ଘୋଷଣା କରାଯାଇନାହିଁ ଗଜପତି ଜିଲ୍ଲାକୁ କେତେ ଅନୁଦାନ ଦେବା କଥା। ପାଖାପାଖି ଆମେ 300 କୋଟି ଟଙ୍କା ମାଗିଥିଲୁ। ଏ ଯେତିକି ଖର୍ଚ୍ଚ ହେଇଛି, ମାନେ ଖର୍ଚ୍ଚ ହେବା କଥା, ଯେଉଁ ରୋଡ଼ ରାସ୍ତା ଯେତିକି ଧସି ଯାଇଛି, ଭୁଷୁଳି ଯାଇଛି, ତାର ମରାମତି ପାଇଁ। ତେଣୁ ଆପଣଙ୍କ ଜରିଆରେ ମହାଶୟା ବାଚସ୍ପତି ମହାଶୟା, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆପଣ ଜରିଆରେ ଜଣାଇବାକୁ ଚାହେଁ ଯେ ମୋର ଗଜପତି ଜିଲ୍ଲାକୁ ଦୁଇଟା ନିର୍ବାଚନ ମଣ୍ଡଳୀ ଭିତରେ ପାରଳାଖେମୁଣ୍ଡି ଏବଂ ମୋହନା, ଏଇ ଦୁଇଟା ନିର୍ବାଚନ ମଣ୍ଡଳୀକୁ ଯଥାଶୀଘ୍ର ଯେମିତି ଆମର କ୍ଷୟକ୍ଷତିର ଜମି ବାଡ଼ିଠୁ ଆରମ୍ଭ କରି, ଧାନ ଜମିଠୁ, ଫସଲ ଜମିଠୁ ଆରମ୍ଭ କରି ଯେତିକି କ୍ଷୟକ୍ଷତି ହେଇଛି, ମକା ଚାଷଠୁ ଆରମ୍ଭ କରି ବିଭିନ୍ନ ଚାଷ ଆମର କ୍ଷୟକ୍ଷତି ହେଇଛି, ରୋଡ଼ ରାସ୍ତାଠୁ ଆରମ୍ଭ କରି ଯେତିକି ସବୁ କ୍ଷୟକ୍ଷତି ହେଇଛି, ତାର ଆକଳନ କରି ସରକାର ଯଥାଶୀଘ୍ର ଘୋଷଣା କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି। ମାନ୍ୟବର